ଯେ ଆଜି ଯେଭଳି ଭାବରେ ରାୟଗଡ଼ା, କାକଟପୁର ଏବଂ ବୋଲଗଡ଼, ବେଗୁନିଆରୁ ଆମର ସମସ୍ତ ସରପଞ୍ଚ, ସମିତି ସଭ୍ୟ ବିଭିନ୍ନ ଦଳରୁ, କଂଗ୍ରେସ, ବିଜୁ ଜନତା ଦଳ, ସବୁ ଦଳରୁ ମିଶିଲେ, ସମସ୍ତଙ୍କୁ ଆମେ ଦଳ ତରଫରୁ ସ୍ୱାଗତ କରୁଛୁ। ଏବଂ ନିଶ୍ଚିତ ଭାବରେ ସେ ଅଞ୍ଚଳରେ ଦଳ ଶକ୍ତିଶାଳୀ ହେବା ସହିତ ଓଡ଼ିଶାର ଶକ୍ତିଶାଳୀ ହେବ, ଭାରତର ଶକ୍ତିଶାଳୀ ହେବ। ଆଜି ଦେଶରେ 22ଟି ରାଜ୍ୟରେ ବିଜେପିର ସରକାର ଗଠିତ ହେଇଛି ଏବଂ କେନ୍ଦ୍ର ସରକାର ଅଛି। ଏଠି ଆମର ଲୋକପ୍ରିୟ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କ ନେତୃତ୍ୱରେ ଆଜି ଦେଶରେ ସବୁଠୁ ବଡ଼ ଦଳ ଭାବରେ ନୁହେଁ, ବିଶ୍ୱର ସବୁଠୁ ବଡ଼ ରାଜନୀତି ଦଳ ଭାବରେ ଭାରତୀୟ ଜନତା ବିଜେପି ପାର୍ଟି ଜିନ୍ଦାବାଦ! ବିଜେପି ଜିନ୍ଦାବାଦ! ବିଜେପିର ସଂକଳ୍ପ କାରଣରୁ, ସଂକଳ୍ପରୁ ସିଦ୍ଧି କାରଣରୁ ସମସ୍ତେ ଆଜି ଭାରତୀୟ ଜନତା ପାର୍ଟି ନୀତି, ଆଦର୍ଶ, ବିଚାରଧାରା, ନେତୃତ୍ୱ ସାଙ୍ଗରେ ସହମତ ହେଇଛନ୍ତି, ମିଶିଛନ୍ତି। ଆଗାମୀ ଦିନରେ ଆପଣମାନେ, ଆମେ ସମସ୍ତେ ମିଶି ସମୃଦ୍ଧ ଓଡ଼ିଶା ଗଢ଼ିବା ଏବଂ ବିକଶିତ ଭାରତ କରିବା 2036, 2047 ମସିହାରେ। ଏ ସଂକଳ୍ପ ନେଇ ଆଜି ସମସ୍ତେ ଆମେ ଏକ ଏକାକାର ହେଇଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ପୁନର୍ ଭାରତୀୟ ଜନତା ପାର୍ଟି ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା ଏବଂ ମୁଁ ଅଭିନନ୍ଦନ ଜଣାଉଛି। ନିଶ୍ଚିତ ଭାବରେ ଆଜି ଇଏ ଆପଣମାନଙ୍କୁ, ଆପଣମାନଙ୍କର ସହଯୋଗ, ସମସ୍ତେ ଆମେ ମିଶି ଆହୁରି କଠିନ ପରିଶ୍ରମ କରିବା ଏବଂ ଯେଉଁ କାର୍ଯ୍ୟ ଆମେ କହିଛନ୍ତି ତାକୁ କରୁଛନ୍ତି ଏବଂ ଆଗାମୀ ଦିନରେ କରିବା, ଏ ସଂକଳ୍ପ ନେଇ ସମସ୍ତେ ଏଠୁ ଯିବା। ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ! ବନ୍ଦେ ମାତରମ୍।